ବାହୁଡ଼ା ଯାତ୍ରା। ଭାବ ବିନୋଦିଆ ସେ ଚକା ଆଖିଆ ମାଉସୀ ଘରରୁ ଫେରୁଅଛି। ନୀଳ କାହାଳି ତ ବାଜି ଉଠୁଅଛି। ଘଣ୍ଟା ଘଣ୍ଟି ନାଦ ଶୁଭୁଅଛି। ସୁନା ଝାଡ଼ୁ ଧରି ମହାରାଜା ଆଜି ଛେରା ପହଁରା ତ କରୁଛନ୍ତି। 9 ଦିନ ଯାତ୍ରା ସାରି ସେ ଫେରନ୍ତି। ପଣ୍ଡାମାନେ ରଥ ଟାଣୁଛନ୍ତି। ବିଜ୍ଞ ବ୍ୟକ୍ତିମାନେ ଏକତ୍ର ହୋଇଣ ଧାରା ବିବରଣୀ ଦେଉଛନ୍ତି। ଭକ୍ତ ବିନା ଆଜି କାଳିଆ ଶାନ୍ତ, ମନ ଦୁଃଖ କରି ଧାଇଁଛନ୍ତି। ଭକତ ବିହୀନ ମନ ଛନ ଛନ, ଏଣିକି ତେଣିକି ଚାହୁଁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଯେ ରଥ ଟାଣନ୍ତି। ସେଠାବରେ କାକ ଉଡୁଛନ୍ତି। ଆରକ୍ଷୀ ବାହିନୀ ତାଙ୍କ ସେବା ମଧ୍ୟ ନିୟମାନୁସାରେ କରୁଛନ୍ତି। ଚତୁର୍ଦ୍ଧାମୂରତି ବିଜେ କରିଛନ୍ତି। ଭକତେ ଟିଭିରେ ଦେଖୁଛନ୍ତି। ବିଜ୍ଞାନର ଅଗ୍ରଗତି ପାଇଁ ଆଜି ଏହା ତ ସମ୍ଭବ ହୋଇଅଛି। ସାରା ବିଶ୍ୱବାସୀ ଯନ୍ତ୍ର ମାଧ୍ୟମରେ ଘୋଷ ଯାତ୍ରା ତୋର ଦେଖୁଛନ୍ତି। ବିଜ୍ଞାନ ତ ତୁହି, ବୈଜ୍ଞାନିକ ତୁହି, ଦୃଷ୍ଟି ଦ୍ରଷ୍ଟା ପରା ତୁହି। ତୋହର ରଥ ତୁ ଗଡ଼ାଇ ନେଉଛୁ, ନିମିତ୍ତ ମାତର ମୁହିଁ। କାଳିଆରେ ନିମିତ୍ତ ମାତର ମୁହିଁ।